হেল্ল' ভ্ৰান ৱেলকম টু এছ এছ টিউটৰিয়াল আজি আমি জুন দুই হাজাৰ পদৰৰ পেপৰ টু ডিছকচ কৰিবা কোন ৰ প্ৰশ্ন পচাশ টি আলোচনা কৰিব প্ৰথম প্ৰশ্ন ৰণ্ডা ভাষা কেঁপৰিবাৰৰ ভাষা অপশন ৰ দ্ৰাৱিড ভাৰতীয় আ্য অষ্ট্ৰিক ଭୋଟ୍ ଚିନ୍ ମୁଣ୍ଡା ଭାଷା ଯାହାକି ଅଷ୍ଟ୍ରିକ୍ ପରିବାରର ଭାଷା ଦ୍ୱିତୀୟ ପ୍ରଶ୍ନ ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ ଅପସନ୍ ରହିଛି ମନିୟର ୱିଲିୟମ୍ ଡାନିଏଲ୍ ଜୋନ୍ସ ଚମସ୍କି ଗ୍ରିଅରସନ୍ ସ୍ୱର ତ୍ରିକୋଣର ଯେଉଁ ପରିକଳ୍ପନା ଡାନିଏଲ ଜୋନ୍ସ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ନଅ कि प्रकार न हवची त बर्गर ती प्रकार ध्वनि अपशन रहिची कंठ्य तालव्य दंत्य ओष्ठ न दंत्यध्वनी काहीक या तर्गर त वर्ग त दंत्य ध्वनि परवर्ती प्रश्न गाहा सत्त सह केव भाषा रचित अपशन रहिची प्राकृत পা পৈশাচি প্রাকৃত সংস্কৃত গাহা সতসই বা তার অন্য নাম হচ্ছে গাহা কোষ তাহা প্রাকৃত ভাষায় রচিত নেক্সট কোশ্চিন আজ হু গরম পড়লি রেখাঙ্কিত পদটি কি বিভক্তি আজ হুঁ কেউ বিভক্তি অপশন রয়েছে দ্বিতীয় বিভক্তি তৃতীয় বিভক্তি সপ্তমী পঞ্চমী আজ গরম পড়লি আজ হুম গলে এহা হেউছি পঞ্চমী বিভক্তি নেক্সট কোসিন ন অক্ষর বিশিষ্ট পদর ছন্দ কু কেউ নামের চিহ্নিত করা যায় অপশন রয়েছে কামদি খি চিন্তা দেশাক্ষ গুজরী নক্ষর বিশিষ্ট পদর ছন্দ যেতবে তা হচ্ছে গুজরী ছন্দ পরবর্তী প্রশ্ন সে হাত ধরি পকাইলে রেখাঙ্কিত অংশটি কেউ অর্থ কু সূচাওছে এই যে রয়েছে হাত ধরি পকাইলে তা কণ কেউ অর্থ কু সূচাও আঘাত করা চেষ্টা বহা অনুনয় করা না নেবা। রয়েছে হাত ধরি এ অনুয় করা ନେକ୍ସଟ କୋଶ୍ଚିନ୍ ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ ଅପସନ୍ ରହିଛି ମାଳାକାର କୈବର୍ତ୍ତ ରଜକ ବୁଣାକାର ଚୈତି ଘୋଡ଼ା ନାଚ ହେଉଛି କୈବର୍ତ୍ତ ସମ୍ପ୍ରଦାୟର ନାଚ ପରବର୍ତ୍ତୀ ପ୍ରଶ୍ନ ମିଥ୍ର ସଂରଚନାବାଦୀ ସମୀକ୍ଷକ କିଏ ଅପସନ୍ ହେଉଛି ଫ୍ରାଞ୍ଚ କାଫ୍କା ଲେଭିଷ୍ଟ୍ରସ୍ ଭ୍ଲାଦିମର ପ୍ରପ୍ ଷ୍ଟୁଆର୍ଟ ବ୍ଲାକ୍ବର୍ଣ୍ଣ ମିଥ୍ର ସଂରଚନାବାଦୀ ସମୀକ୍ଷକ ହେଉଛନ୍ତି ଲେଭିଷ୍ଟ୍ରସ୍ ପରବର୍ତ୍ତୀ ପ୍ରଶ୍ନ କେଉଁ ଯୁଗ୍ମଜ ଉପଯୁକ୍ତ ନୁହେଁ ଅପସନ୍ ରହିଛି ଡାଲଖାଇ ଦେବୀ ଓ ନାଚ ବିଶେଷ ଏହା ସଠିକ ଅଛି ଘୁମୁରା ବାଦ୍ୟ ବିଶେଷ ଓ ବୃକ୍ଷ ଉପାସନା ଏହା ଭୁଲ ଅଛି କାହିଁକିନା ଘୁମୁରା ହେଉଛି ନାଚ ବିଶେଷ କାନ୍ଦଣା କ୍ରନ୍ଦନ ଓ ଗୀତ ବିଶେଷ ଏହା ସଠିକ ଗାଥା କାହାଣୀ ଓ ଦୀର୍ଘତା ଏହା ମଧ୍ୟ ସଠିକ୍ ତ ଆମର ଉତ୍ତର ହୋଇଯିବ ଘୁମୁରା ପରବର୍ତ୍ତୀ ପ୍ରଶ୍ନ ଲୋକ କାହାଣୀରେ ଭାବସାର ବା ପୋଟିଫ୍ର ଭୂମିକା କ'ଣ ଅପସନ୍ ରହିଛି ବିସ୍ମୟ ଓ କୌତୁହଳ ସୃଷ୍ଟି ଚରିତ୍ର ଚିତ୍ରଣ ପରିଣତି ଆନୟନ ଭାଷାରେ ଚମତ୍କାରିତା ଆନୟନ ଲୋକ କାହାଣୀରେ ଭାବସାର বা মোটিভর ভূমিকা হচ্ছে বিস্ময় ও কৌতুহল সৃষ্টি নেক্সট কোশ্চিন ঔচিত্যবাদ প্রবর্তক কি অপশন রয়েছে ভামহ কুন্তক বামন ক্ষেমেন্দ্র ঔচিত্যবাদ প্রবতক হচ্ছেন আচার্য ক্ষেমেন্দ্র তাঁকর গ্রন্থ হচ্ছে ঔচিত্য বিচার চর্চা ପରବର୍ତ୍ତୀ ପ୍ରଶ୍ନ ଉପମାନଠାରୁ ଉପମେୟର ଆଧିକ୍ୟ ଯେତେବେଳେ କଥିତ ହୁଏ ତାହା କେଉଁ ଅଳଙ୍କାର ହୁଏ ଅପସନ୍ ରହିଛି ଉତ୍ପ୍ରେକ୍ଷା ରୂପକ ବ୍ୟତିରେକ ଶଙ୍କର ଉପମାନଠାରୁ ଯେତେବେଳେ ଉପମେୟର ଆଧିକ୍ୟ କଥିତ ହେବ ତାହା ହେଉଛି ବ୍ୟତିରେକ ଅଳଙ୍କାର ପରବର୍ତ୍ତୀ ପ୍ରଶ୍ନ ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି अप्सन रह वस्तुध्वनि अलङ्कार ध्वनि शब्द ध्वनि आनंद वर्धन आनन्दवर्धन जिकि रसध्वनि सर्वश्रेष्ठ ध्वनि बोली परवर्ती प्रश्न मालार में मालारमे केदर प्रवक्ता ऑप्शन अप्सन चित्रकल्पवाद प्रकृतिवाद भविष्यवाद प्रतीकवाद में जे जि ପ୍ରତୀକବାଦର ହେଉଛନ୍ତି ପ୍ରବକ୍ତା ନେକ୍ସଟ କୋଶ୍ଚିନ୍ ବିଚିତ୍ର ରାମାୟଣ କାହାର ରଚନା ଅପସନ୍ ରହିଛି ସାରଳା ଦାସ କହ୍ନେଇ ଖୁଣ୍ଟିଆ ବିଶ୍ୱନାଥ ଖୁଣ୍ଟିଆ ଗୋପାଳ ତେଲେଙ୍ଗା ବିଚିତ୍ର ରାମାୟଣ ଯିଏକି ବିସି ରାମାୟଣ ନାମରେ ମଧ୍ୟ ପରିଚିତ ରଚୟତା ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ পরবর্তী প্রশ্ন দণ্ডি গদ্যকু কেউ দুই ভাগরে বিভক্ত করে অপশন রয়েছে বৃত্ত উৎকলিকা প্রায় গদ্য কথা ও বিদ আখ্যায়িকা ও কথা আখ্যান ও বিজ্ঞান গদ্যক দুই ভাগে বিভক্ত করে দণ্ডি আখ্যায়িকা ও কথা নামে নেক্সট কোশ্চেন গোবিন্দ লীলামৃত গ্রন্থর রচয়িতা কি ଅପସନ୍ ରହିଛି ବଳରାମ ଦାସ ଜଗନ୍ନାଥ ଦାସ ଯଶବନ୍ତ ଦାସ କୃଷ୍ଣ ଦାସ କବିରାଜ ଗୋବିନ୍ଦ ଲୀଳାମୃତ ଏ ଯେଉଁ ଗ୍ରନ୍ଥଟି ରଚୟତା ହେଉଛନ୍ତି କୃଷ୍ଣ ଦାସ କବିରାଜ ନେକ୍ସଟ କୋଶ୍ଚିନ୍ ଅସାର ସଘନ କାଳ ହେଲା ଉଦୟ ଅସିତ ପରବଳରୁ ଦର ସମୟ ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି ଅପସନ୍ ରହିଛି ଗୋଟିଏ দুইটি তিনটি চারোটি এ যে কবিতাংশ এহা যাই হচ্ছে ভঞ্জঙ্গ কোটি ব্রহ্মাণ্ড সুন্দরী কাব্যর এখানে উপেন্দ্রভঞ্জ তিনোটি ঋতুর বর্ণনা করছেন প্রথমে বর্ষা শীত শেষে গ্রীষ্ম ঋতুর বর্ণনা রহিছে। পরবর্তী প্রশ্ন উপেন্দ্র ভঞ্জ কেউ মন্ত্র দ্বারা কবিত্ব পাই ଅପସନ୍ ରହିଛି ଚିନ୍ତାମଣି ମନ୍ତ୍ର ରାମ ତାରକ ମନ୍ତ୍ର ବଶୀକରଣ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟରେ ଏହା ବର୍ଣ୍ଣନା କରିଛନ୍ତି ଯେ ରାମ ତାରକ ମନ୍ତ୍ର ପରସା ଦେ ତାଙ୍କ କବି ପଣଉ ଦେମତାରକ ମନ୍ତ୍ର ହେଉଛି ସଠିକ୍ ଉତ୍ତର ନେକ୍ସଟ କ୍ୱଶ୍ଚିନ୍ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ ଅପସନ୍ ହେଉଛି ପଞ୍ଚାଶ ବର୍ଣ୍ଣ ନିୟମ ନବାକ୍ଷରୀ ଚଉଦ ଅକ୍ଷରୀ ଚଉତିଶା ନିୟମ ବିଦଗ୍ଧ ଚିନ୍ତାମଣି ଯେଉଁ କାବ୍ୟଟି ରହିଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ତାହାର ପ୍ରଥମ ଛନ୍ଦ ପଞ୍ଚାଶ ବର୍ଣ୍ଣ ନିୟମରେ ରଚିତ ପରବର୍ତ୍ତୀ ପ୍ରଶ୍ନ କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା ଅପସନ୍ ରହିଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣତମ ଚନ୍ଦ୍ରୋଦୟ ପୂର୍ଣ୍ଣତମ ଭାଷାକୋଷ ଚନ୍ଦ୍ରକଳା ବୃନ୍ଦାବତୀ ଦାସୀଙ୍କ ରଚନା ତାହା ହେଉଛି ପୂର୍ଣ୍ଣତମ ଚନ୍ଦ୍ରୋଦୟ ରଚନା କରିଛନ୍ତି ବୃନ୍ଦାବତୀ ଦାସୀ ପରବର୍ତ୍ତୀ ପ୍ରଶ୍ନ ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର ଅପସନ୍ ରହିଛି ଗୋପୀଚନ୍ଦନ ଶଶି ସେଣା ସର୍ବାଙ୍ଗ ସୁନ୍ଦରୀ ନୀଳାଦ୍ରିଶ ଚଉତିଶା ଗୋପୀଚନ୍ଦନ ଚାନ୍ଦ ଦାସ ଶଶି ସେଣା ପ୍ରତାପ ରାୟ ସର୍ବାଙ୍ଗ ସୁନ୍ଦରୀ ଲୋକନାଥ ବିଦ୍ୟାଧର ନୀଳାଦ୍ରିଶ ଚଉତିଶା ଉପେନ୍ଦ୍ର ଭଞ୍ଜ ତ ସଠିକ୍ ଉତ୍ତର ହେଇଯିବ ଏର ତ୍ରିପିଲାଇ ୱାନ୍ ହେଇଯିବ ଆମର ସଠିକ ଉତ୍ତର ନେକ୍ସଟ କ୍ୱଶ୍ଚିନ୍ ଲକ୍ଷ୍ମୀଙ୍କରା କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତିକା ଥିଲେ ଅପସନ୍ ରହିଛି ହୀନଯାନ ମହାଯାନ ବଜ୍ରଯାନ ସହଜଯାନ ଲକ୍ଷ୍ମୀଙ୍କରା ଯିଏକି ସହଜଯାନର ଏ ଯେଉଁ ସମ୍ପ୍ରଦାୟ ଥିଲା ସହଜଯାନ ତା'ର ପ୍ରବର୍ତ୍ତିକା ଥିଲେ ଲକ୍ଷ୍ମୀଙ୍କରା ନେକ୍ସଟ କୋଶ୍ଚିନ୍ ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ ଅପସନ୍ ହେଉଛି ବୌଦ୍ଧ ଜୈନ ଶାକ୍ତ ବୈଷ୍ବ ବୈଷ୍ଣବ ଜାତକ କଥା ଏଥିରେ ବୌଦ୍ଧ ଧର୍ମର ଲୋକଗଳ ଗୁଡ଼ିକ ସଙ୍କଳିତ ହୋଇଛି ତ ଏହା ହେଉଛି ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ ଜାତକ କଥା ପରବର୍ତ୍ତୀ ପ୍ରଶ୍ନ ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ ଅପସନ୍ ରହିଛି ଦାରୁଶାଳା ଚାରୁଶାଳା କାରୁଶାଳା ଯଜ୍ଞଶାଳା ଶ୍ରୀଜୀଉଙ୍କର ଯେଉଁ ନୂତନ ବିଗ୍ରହ ନିର୍ମାଣ କରାଯାଏ ତାହା କାରୁଶାଳାରେ ନିର୍ମାଣ କରାଯାଇଥାଏ ପରବର୍ତ୍ତୀ ପ୍ରଶ୍ନ ନକୁଳିଶ ସମ୍ପ୍ରଦାୟ କେଉଁ ଧର୍ମ ସହିତ ସମ୍ପୃକ୍ତ ଅପସନ୍ ରହିଛି ଶୈବ ଶାକ୍ତ ବୈଷ୍ଣବ ଜୈନ ନକୁଳିଶ ଏହା ହେଉଛି ଶୈବ ସମ୍ପ୍ରଦାୟ ମାନେ ଶୈବ ଧର୍ମ ସହିତ ସମ୍ପୃକ୍ତ ପରବର୍ତ୍ତୀ ପ୍ରଶ୍ନ ରହିଛି କସ୍ତମ୍ଭ ସହିତ ଖସ୍ତମ୍ଭର ସମ୍ପର୍କ ନିରୂପଣ କର ଅଗ୍ରଣୀ ସମାବେଶ କଳନା ନବରବି ଏସବୁ ପତ୍ରିକା ରହିଛି ଅଗ୍ରଣୀ ହୃଦାନନ୍ଦ ମଲ୍ଲିକ ସମାବେଶ ଜଗଦୀଶ ପାଣି କଳନା ନନ୍ଦିନୀ ଶତପଥୀ ନବରବି ରବୀନ୍ଦ୍ରନାଥ ପରିଜା ୱାନ ଆଇଭି ଟୁ ହୋଇଯିବ ଆମର ସଠିକ ଉତ୍ତର ନେକ୍ସଟ କୋଶ୍ଚିନ୍ ବି କ'ଣ ସ୍ତମ୍ଭ ସହିତ କ'ଣ ସ୍ତମ୍ଭ ରହିଛି ସମ୍ପର୍କ ଏଇଟିନ୍ ଫର୍ଟି ନାଇନ୍ ଏଇଟିନ୍ ଫିଫ୍ଟି ସିକ୍ସ ଏପଟେ ପତ୍ରିକା ରହିଛି ଏଇଟିନ୍ ଫର୍ଟି ନାଇନ୍ ଜ୍ଞାନ ଋଣ ଏଇଟିନ୍ ଫିଫ୍ଟି ସିକ୍ସ ପ୍ରବୋଧ ଚନ୍ଦ୍ରିକା ଏଇଟିନ୍ ସିକ୍ସଟି ୱାନ୍ ଅରୁଣୋଦୟ ଏଇଟିନ୍ ଏଇଟି ଥ୍ରୀ ତାରକା ଓ ଶୁଭବାର୍ତ୍ତା ଏର ତ୍ରିପୁଲାଇ ଫୋର୍ ହେଇଯିବ ଆମର ସଠିକ୍ ଉତ୍ତର ନେକ୍ସଟ କୋଶ୍ଚିନ୍ ଫକୀରମୋହନ ସେନାପତି ପଣ୍ଡିତ ଗୋପବନ୍ଧୁ ଭକ୍ତକବି ମଧୁସୂଦନ ରାମୁଜ ଯେଉଁ ଜୀବନୀ ଚରିତ୍ର ରହିଛି ଫକୀରମୋହନ ସେନାପତି ରଚନା କରିଛନ୍ତି ପଦ୍ମଚରଣ ପଟ୍ଟନାୟକ ପଣ୍ଡିତ ଗୋପବନ୍ଧୁ ଲିଙ୍ଗରାଜ ମିଶ୍ର ଭକ୍ତକବି ମଧୁସୂଦନ କାଳିନ୍ଦୀ ଚରଣ ପାଣିଗ୍ରାହୀ ରାମୁଜ ଶରତ ଚନ୍ଦ୍ର ମୁଖାର୍ଜୀ ଏର ତ୍ରିପେଲାଇ ଟୁ ହୋଇଯିବ ଆମର ସଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ନୀଳ ନିର୍ବାପନ ନୀଳହଂସର ଜ୍ୱାଳା ନୀଳ ସରସ୍ୱତୀ ନୀଳଚନ୍ଦନର ଭୁଲ ଠିକଣା ନୀଳ ନିର୍ବାପନ ରଚନା କରିଛନ୍ତି ମମତା ଦାସ ନୀଳହଂସର ଜ୍ୱାଳା ପ୍ରହରାଜ ସତ୍ୟନାରାୟଣ ନନ୍ଦ ନୀଳ ସରସ୍ୱତୀ ରଚନା କରିଛନ୍ତି ଦେବଦାସ ଛୋଟରାୟ ନୀଳଚନ୍ଦନର ଭୁଲ ଠିକଣା ଗ୍ରନ୍ଥଟି ରଚନା କରିଛନ୍ତି ନୀଳା ନୀଳାଦ୍ରିଭୂଷଣ ହରିଚନ୍ଦନ ଏର ତ୍ରିପେଲା ହେଲେ ଆମର ୱାନ୍ ହେଇଯିବ ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ମାଟି ପର୍ବ ମାଟି ମହକ ମାଟି କଥା ମୁଠାଏ ମାଟି ଚିନାଏ ଆକାଶ ମାଟି ପର୍ବ ରଚନା କରିଛନ୍ତି ସୌଭାଗ୍ୟବନ୍ତ ମହାରଣା ମାଟି ମହକ ଶରତଚନ୍ଦ୍ର ରଥଙ୍କର ରଚନା ମାଟି କଥା ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚନା ମୁଠାଏ ମାଟି ଚିନ୍ନାଏ ଆକାଶ ଯିଏକି ଦୁର୍ଗା ମାଧବ ମିଶ୍ର ରଚନା କରିଛନ୍ତି এর ত্রিপিলাই ফোর হয়ে যাব সঠিক উত্তর পরবর্তী প্রশ্ন নরেথ মিশ্র আধুনিকতা ও আধুনিক সাত্য গ্রন্থ রচনা করেছেন খগেশ্বর মহাপাত্র রত্ন ওড়িয়া দেবী প্রসন্ন পট্টনাক কবিলিপি সুদর্শন আচার্য কাব্য কৌশল টু হয়ে উত্তর ନେକ୍ସଟ୍ କୋଶ୍ଚିନ୍ ଚରିତ୍ର ରହିଛି ଟିମା ଅପହଞ୍ଚର ଅପହଞ୍ଚ ଯେଉଁ ଉପନ୍ୟାସ ରହିଛି ତାର ଚରିତ୍ର ହେଉଛି ଟିମା ପୁୟୁ ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ବଳିଦତ୍ତ୍ୱ ଦାନାପାଣି ଉପନ୍ୟାସର ଚରିତ୍ର ଟିକ୍ରାଜାନି ପରଜ ଉପନ୍ୟାସର ଚରିତ୍ର ତ ସଠିକ ଉତ୍ତର ହେଉଛି ଏର ଡବଲ୍ ଆଇ ଥ୍ରୀ ହୋଇଯିବ ଆମର ସଠିକ୍ ଉତ୍ତର ଏସବୁ ଯେଉଁ ଉପନ୍ୟାସ ରହିଛି ଏ ସମସ୍ତେ ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ପରବର୍ତ୍ତୀ ପ୍ରଶ୍ନ ବିଭୁପ୍ରସାଦ ଉପନ୍ୟାସ କେଉଁ ଚରିତ୍ର ବିଭୁପ୍ରସାଦ ହେଉଛି ଏକ ଚରିତ୍ର ଶତାବ୍ଦୀର ନଚିକତା ଉପନ୍ୟାସର ଚରିତ୍ର ବିଭୁପ୍ରସାଦ ଅନୁରାଗ ଅନୁ ହଜିଯିବା ପରେ ଉପନ୍ୟାସର ଚରିତ୍ର ଦାମା ଗୌଡ଼ ଶକୁନ୍ତଳା ଉପନ୍ୟାସର ଚରିତ୍ର ଜର୍ଜ ନରକିନ୍ନର ଉପନ୍ୟାସର ଚରିତ୍ର ତ ସଠିକ ଉତ୍ତର ହେଉଛି ୱାନ୍ ଏ ସମସ୍ତ ଯେଉଁ ଉପନ୍ୟାସ ରହିଛି ଏ ସମସ୍ତେ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ନେକ୍ସଟ କୋଶ୍ଚିନ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ ରଚନା ହେଉଛି ମୁକ୍ତାଗଡ଼ର କ୍ଷୁଧା ଲକ୍ଷ୍ମୀକାନ୍ତ ମହାପାତ୍ର କଣାମାମୁ ସୁରେନ୍ଦ୍ର ମହାନ୍ତି ହଂସଗୀତି ହୃଷିକେଶ ପଣ୍ଡା ଗର୍ବ କରିବାର କଥା ତ ଏର ଆଇଭି ଟୁ ସଠିକ ଉତ୍ତର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ ତ ପ୍ରଥମେ ରହିଛି ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଯାହାକି ଉଣେଇଶହ ଷୋହଳ ତାର ପ୍ରକାଶ ସମୟ ଉଣେଇଶହ ଷୋହଳ ଉତ୍କଳ ଅଭିଧାନ ଅଠରଶହ ଏକାନବେ ତରୁଣ ଶବ୍ଦକୋଷ ଉଣେଇଶହ ଛଅଷଠି ପ୍ରମୋଦ ଅଭିଧାନ ଉଣେଇଶହ ବୟାଳିଶ ତ ପ୍ରଥମେ ଆସିବ ଉଣେଇଶହ ଷୋହଳ ଶବ୍ଦ ସରି ସରି ପ୍ରଥମେ ଆସିବ ଅଠରଶହ ଏକାନବେ ଆମର ରହିଛି ଉତ୍କଳ ଅଭିଧାନ ତ ବି ହେଇଯିବ ସଠିକ ଉତ୍ତର ୱାନ୍ ୱାନ୍ ଆମର ସଠିକ୍ ଉତ୍ତର ପ୍ରଥମେ ଉତ୍କଳ ଅଭିଧାନ ଅଠରଶହ ଏକାନବେ ଦ୍ୱିତୀୟରେ ଉଣେଇଶହ ଷୋହଳ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ତୃତୀୟରେ ଆସିବ ଉଣେଇଶହ ବୟାଳିଶ ପ୍ରମୋଦ ଅଭିଧାନ ଶେଷରେ ଉଣେଇଶହ ଛଅଷଠି ତରୁଣ ଶବ୍ଦକୋଷ ପରବର୍ତ୍ତୀ ପ୍ରଶ୍ନ ରହିଛି ସୌଭାଗ୍ୟ ମିଶ୍ରଙ୍କ ନିମ୍ନ ସଂକଳନଗୁଡ଼ିକର ଉପଯୁକ୍ତ କ୍ରମନିର୍ଦ୍ଦେଶକର ବଜ୍ରଯାନ ଉଣେଇଶହ ଏକାଅଶି ମଣିକର୍ଣ୍ଣିକା ଉଣେଇଶହ ନବେ ଉଜ୍ଜୟିନୀ ଦୁଇହଜାର ପାଞ୍ଚ ନଈ ପହଁରା ଉଣେଇଶହ ତେସ୍ତରି ତ ପ୍ରଥମେ ଆସିବ ଆମର ନଈ ପହଁରା ବଜ୍ରଯାନ ମଣିକର୍ଣ୍ଣିକା ଶେଷରେ ଉଜ୍ଜୟିନୀ ଥ୍ରୀ ହେଇଯିବ ସଠିକ ଉତ୍ତର नेक्स्ट क्वेश्चन प्रकाश काल अनुयी उपयुक्त क्रम भितर केवटी ठीक जात्र प्रथम पाद उन छस्तरी मंत्री सेया उन्स अठाशी दक्षिणा उन तेरी तृष्णा उन्शत तर प्रथमे आसर दक्षिणावर्त जात्रार प्रथम पाद ମନ୍ତ୍ରୀଙ୍କ ସେୟାର ତୃଷ୍ଣା ଏହି କ୍ରମରେ ଆସିବ ଫୋର ଆମର ସଠିକ ଉତ୍ତର ଏ ସମସ୍ତ ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ପରବର୍ତ୍ତୀ ପ୍ରଶ୍ନ ନିମ୍ନ ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶକର ପ୍ରଥମେ ରହିଛି ଯୁଗ ଧର୍ମ ଉଣେଇଶହ ଦୁଇ ଯୁଗ ଧର୍ମ ହେଉଛି ରାମଶଙ୍କର ରାୟଙ୍କର ପୁରୁଷୋତ୍ତମ ଦେବ ଉଣେଇଶହ ସତର ଗୋଦାବରୀଶ ମିଶ୍ରଙ୍କ ରଚନା ବିଷ ମୋଦକ ଉଣେଇଶ ରାମଶଙ୍କର ରାୟଙ୍କ ରଚନା ଚୁମ୍ବନ କାଳୀଚରଣ ପଟ୍ଟନାୟକଙ୍କ ରଚନା ଉଣେଇଶହ ବୟାଳିଶ ତ ପ୍ରଥମେ ଆସିବ ଉଣେଇଶ ବିଷ ମୋଦକ ଥ୍ରୀ ହୋଇଯିବ ସଠିକ ଉତ୍ତର ଯୁଗ ଧର୍ମ ଉଣେଇଶହ ଦୁଇ ପୁରୁଷୋତ୍ତମ ଦେବ ଉଣେଇଶହ ସତର ଚୁମ୍ବନ ଉଣେଇଶହ ବୟାଳିଶ নেক্স কোশ্চিন দীননাথ পাঠী উপন্যাস মান প্রকাশকাল অনুসারে কেউ ক্রমটি ঠিক সায়নারাও যে উপন্যাসটি রয়েছে তার প্রকাশ উনিশশো অঠানবে পুর্নবা উনিশশো অন শোক 2001 এক তো প্রথমে যেমন লেখা অটিক ନେକ୍ସଟ କୋଶ୍ଚିନ୍ କାଳାନୁକ୍ରମେ ପତ୍ରିକାଗୁଡ଼ିକର କେଉଁକ୍ରମଟି ଠିକ୍ ଉତ୍କଳ ଦର୍ପଣ ଅଠରଶହ ତେସ୍ତରି ମୁକୁର ଉଣେଇଶହ ପାଞ୍ଚ କୌଣସି ବହିରେ ଉଣେଇଶହ ପାଞ୍ଚ ଲେଖା ଅଛି ଅନ୍ୟ କେତୋଟି ବହିରେ ଉଣେଇଶହ ଛଅ ଲେଖାଯାଇଛି ତ ଉତ୍କଳ ଦୀପିକା ଅଠରଶହ ଛଅଷଠି ଉତ୍କଳ ସାହିତ୍ୟ ଅଠରଶହ ସତାନବେ ତ ମୁକୁର ଯେଉଁ ପତ୍ରିକା ଉଣେଇଶହ ପାଞ୍ଚ ଉଣେଇଶହ ଛଅ ଲେଖାଯାଇଛି ତା'ର ପ୍ରକାଶ ସମୟ ଦୁଇଟିଯାକ ସଠିକ୍ ଅଛି କାହିଁକି ନା ଆମେ କହିପାରିବାନି ଯେ ତାର ସମୟ ସୀମା ଉଣେଇଶହ ପାଞ୍ଚ କି ଉଣେଇଶହ ଛଅ ବୋଲି ଯଦି ଆମେ ଆର କ୍ରମ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଆସିବ ଉତ୍କଳ ଦୀପିକା ଅଠରଶହ ଛଅଷଠି ଦ୍ୱିତୀୟରେ ଉତ୍କଳ ଦର୍ପଣ ଅଠରଶହ ତେସ୍ତରି ଉତ୍କଳ ସାହିତ୍ୟ ଅଠରଶହ ସତାନବେ ଶେଷରେ ମୁକୁର ଉଣେଇଶହ ପାଞ୍ଚ ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି ଏମିତି ପ୍ରଶ୍ନ ଆଉ ଏକ୍ଜାମରେ ଆସୁନାହିଁ ତ ଡିସକସ୍ କରିବାନି ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଫ୍ରେଣ୍ଡମାନଙ୍କ ସହ ସେୟାର୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଥ୍ୟାଙ୍କ ୟୁ